ଆଜି ଆମେ ଟିକେ ମାର୍କେଟ ବାହାରିଲୁ। ମାର୍କେଟ ପୂର୍ବରୁ ପିଲାଙ୍କୁ ପୋଲିଓ ଖୁଆଇବାର ଥିଲା, ତ ତାଙ୍କୁ ଭାବିଲି ଆଗ ଟିକେ ପୋଲିଓ ଦେଇକି ଯିବି, ପିଲାଙ୍କୁ ଖୁଆଇଦେବି, ତାପରେ ମାର୍କେଟ ଯିବି। ସେମାନେ ଆଗ ପୋଲିଓ ଖାଇଦେଲେ, ତାପରେ ତାଙ୍କୁ ଛାଡ଼ିଦେଲୁ। ସେଇଠୁ ଆମେ, ମୁଁ ଆଉ ମୋ ବଡ଼ ଝିଅ, ବସ୍ରେ ସିଧା ମାର୍କେଟ ଚାଲିଲୁ। ଭୁବନେଶ୍ୱର 1 ନମ୍ବର ମାର୍କେଟ, ୟୁନିଟ୍ 1। ବସ୍ରେ ଗଲାବେଳେ ମୁଁ ଭାବିଲି ବାହାରର କିଛି ଦୃଶ୍ୟ ଟିକେ ଭିଡ଼ିଓ କରିଦେଲେ ମୋ ଚ୍ୟାନେଲରେ ପକାଇବା ପାଇଁ ବି ବହୁତ ହେବ। ଆମେ ବର୍ତ୍ତମାନ ମା ଝିଅ ବସ୍ରେ ବସିକି ରୋଡ଼ର ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇବୁ ବୋଲି ଟିକେ ସୁଟିଂ କରିଦେଲି, ଭିଡ଼ିଓ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ଗୋହିରା ଆଉ ଖଣ୍ଡଗିରି ମଝିରେ ଯେଉଁ ରୋଡ଼, ସେଇ ରୋଡ଼ ଦେଇ ଆମେ ଯାଉଥିଲୁ। ଏଇନା ଖଣ୍ଡଗିରିରେ ଛକରେ ବସ୍ ରହିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରି ଛକ। ଖଣ୍ଡଗିରିର ଏଇ ଦୃଶ୍ୟ ମୋତେ ବହୁତ ଭଲ ଲାଗେ, କାହିଁକିନା ଯେଉଁ ଗଛ ଗୁଡ଼ାକ ଲାଗିଥାଏ, ମୋତେ ବହୁତ ବଢ଼ିଆ ଲାଗେ। କେତେ ସୁନ୍ଦର ଲାଗେ ଏ ଗଛ ଗୁଡ଼ାକ। ବାସ୍, ଏଇ ଗଛ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଯାଏ, ଗଛ ଗୁଡ଼ାକ ହିଁ ବହୁତ ଦେଖି ଦେଖିକା ଯାଏ, କାହିଁକିନା ବହୁତ ଆଟ୍ରାକ୍ଟିଭ୍ ଥାଏ ଦେଖିବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖେଇଦେବି। ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆକ୍ଚୁଆଲି ଆମେ ଯେଉଁ 11ଟା ବେଳେ ବାହାରିଲୁ ନା, ବହୁତ ଖରା ବି ହେଉଥିଲା, ସେଥିପାଇଁ ଭିଡ଼ ଜମା ନାହିଁ। ନହେଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମାଛି ବି ଉଡ଼ିବା ପାଇଁ ଭିଡ଼, ମାନେ ଏତେ ଭିଡ଼ ଯେ ମାଛି ଉଡ଼ିବା ପାଇଁ ଜାଗା ନଥିବ, ପିମ୍ପୁଡ଼ି ଗଳିବା ପାଇଁ ବି ଜାଗା ନଥିବ, ଏତେ ଭିଡ଼ ଥାଏ। କିନ୍ତୁ ଏଇଟା ତ ଖରା ବେଳଟା ନା, 11ଟା ବେଳକୁ ଆମେ ବାହାରିଲୁ, ସେଥିପାଇଁ ବେଶୀ ଭିଡ଼ ନଥିଲା। ପୁରା ଫାଙ୍କା ଥିଲା, ସବୁ ଫାଙ୍କା ଥିଲା। ବସ୍ ବି ଫାଙ୍କା ଥିଲା ଆଉ ରୋଡ଼ ବି ଗୋଟେ ବହୁତ ଫାଙ୍କା ଥିଲା, କାହିଁକିନା ବହୁତ ଖରା ହେଉଛି। ମେନ୍ ହେଲା ଭିଡ଼ ଟାଇମ୍ ହେଲା ଅଫିସ୍ ଟାଇମ୍। ଏଇଟା ଦେଖନ୍ତୁ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଭୁବନେଶ୍ୱର। ଏଇଟା ହେଉଛି ଭୁବନେଶ୍ୱରର ବରମୁଣ୍ଡାର ବସ୍ ଷ୍ଟାଣ୍ଡ। ଏଇଠିକି ପ୍ରାୟ ବସ୍, ମାନେ ବହୁତ ଦୂରକୁ ଯିବା ପାଇଁ ଏଇଠୁ ହିଁ ବସ୍ ଧରନ୍ତି। ବାସ୍, ଏଠି ବହୁତ ଲୋକ ବି ଚଢ଼ିବେ। ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ, କାହିଁକିନା ଦ୍ୱିପହରଟା ନା, ସେଥିପାଇଁ ବହୁତ ଲୋକ ନାହାନ୍ତି, ଅଳ୍ପ ଲୋକ ଜଷ୍ଟ। ବେଶୀ ବି ଗହଳି ନଥିଲା। ଗଲାବେଳକୁ ବସ୍ରେ ପଳେଇଲୁ, କାହିଁକିନା ମୁଁ ଦେଖି ଜାଣିଛି ଫାଙ୍କା ହେଇନା ଥିବ ଏଇନା। ଇଏ ବସ୍ ଅଡ଼୍ ଟାଇମ୍ଟା, ଅଫିସ୍ ଟାଇମ୍ ନୁହଁ। ଭିଡ଼ ହେଉଛି ସକାଳେ ଆଉ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଏତେ ଜାମ୍, ବାବାରେ, ଅଧଘଣ୍ଟାର ବାଟକୁ ଦେଢ଼ ଘଣ୍ଟା ଲାଗିଯିବ, ମାନେ ଏତେ ଜାମ୍, ଟ୍ରାଫିକ୍ ବି ବହୁତ। ଦେଖନ୍ତୁ, ଏଇଟା ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରିଲେ, ଏଇଟା ବାହାରର ରୋଡ଼ଟା। ବାସ୍, ଚାଲିଛି। ୟା ସାଇଡ଼୍ରେ ବି ଗଛ ଗୁଡ଼ାକ, ମୋତେ ସେ ଯେଉଁ ରୋଡ଼ ସାଇଡ଼୍ରେ ଗଛ ଗୁଡ଼ାକ ଲାଗିଥାଏ ନା, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇ ସାଇଡ଼୍ର ରୋଡ଼ ଗୁଡ଼ା, ଏଇ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା, ଟିକେ ଟିକେ ଗଛ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାୟାର ଷ୍ଟେସନ୍ ଛକ। ଏଇଟା ହେଉଛି ଫାୟାର ଷ୍ଟେସନ୍ ଛକ, ଭୁବନେଶ୍ୱରର ଫାୟାର ଷ୍ଟେସନ୍ ଛକ। ଏଠି ବି ବହୁତ ଗଛ ଲାଗିଛି। ବାସ୍, ମୋତେ ଗଛର ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ। ବାସ୍, ସେଥିପାଇଁ ମୁଁ ଦେଖୁଛନ୍ତି ଖାଲି ଗଛର ଭିଡ଼ିଓ ଗୁଡ଼ାକ ହିଁ କରିଛି। ଉପରେ ଲେଖା ହେଇଛି କୁଆଡ଼େ କ'ଣ ଯିବା ପାଇଁ ବାଟ। ଫାୟାର ଷ୍ଟେସନ୍ ଛକ, ଝିଅର ମୋର ଯାଉଛୁ। ବାସ୍, ଟ୍ରାଫିକ୍। ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ ସେ ଦେଖୁଛି, ମାନେ କ'ଣ କିଣିବ ଡିସାଇଡ଼୍ କରିପାରୁନି। ମାମା, ମୁଁ ଦେଖିବି। ଏଇଟା ହେଉଛି ଯେଉଁ ଛୋଟ ଛୋଟ ଚାରା ଗଛ ସବୁ ବିକ୍ରି ହୁଏ ନା, ଛୋଟ ଛୋଟ ଗଛ। ଏଇଟା ହେଉଛି ଗଛ ବିକ୍ରି କରିବାର ଜାଗା। ଏଇଟା ଗୋଟେ ଛୋଟ ଛୋଟ ଚାରା ଗଛ ସବୁ ବିକ୍ରି ହେଉଛି। ଯେଉଁ ଗଛ ପାଇବେ, ସେ ଗଛ ବି ଆଣିପାରିବେ ଆପଣମାନେ ମାର୍କେଟରେ। ଏଇଠି ଏପଟେ ବି, ଏପଟ ସାଇଡ଼୍ରେ ବି ଗଛ। ତାପରେ ଆମେ ଭୂତଳରେ ପହଞ୍ଚିଲୁ। ରୋଡ଼ ଦେଇ ଗଲୁ। ତାପରେ ମୋ ଝିଅ କହିଲା କି ମାମା, ବହୁତ ଜୋରେ ଶୋଷ ହେଲାଣି। ଠିକ୍ ଅଛି, ଚାଲ ଲସି ପିଇଦେବା। ଲସି ମା ଝିଅ ବସିକିନା ପିଉଛୁ। ପିଲାବେଳେ କହିଲି କି ହଁ, ଟିକେ କରିଦେବା ଭିଡ଼ିଓ। ବାସ୍, ଖରାରେ ଯାଇଥିଲୁ ନା, ଲସି ପିଇବା ପାଇଁ ବହୁତ ଭଲ ଲାଗିଲା। ଏଠାକାର ଲସିଟା ବହୁତ ଟେଷ୍ଟି। ସବୁ ଦୋକାନ ଖୋଲିନି, କାହିଁକିନା 11ଟା ବାଜିଲାଣି, ତଥାପି ଦୋକାନ ଖୋଲିନି। ଦୋକାନରେ ଯେଉଁ ସବୁ ଇଏରେ ପକେଇକି ବସନ୍ତି, ଷ୍ଟଲ୍ ସବୁ ପକେଇକି ବସନ୍ତି, ଛୋଟ ଛୋଟ ଚୁଡ଼ି ଫୁଡ଼ି ସବୁ ବିକ୍ରି କରନ୍ତି, ସେମାନେ ଦୋକାନ ବି ଖୋଲିନାହାନ୍ତି। ଏଇଟା ସବୁ ଆଟ୍ରାକ୍ଟିଭ୍ ଦେଖାଯାଉଛି। ମୋ ଝିଅ ଖାଲି ମାମା, ମୁଁ ଏଥିରୁ ନେବି। ମାର୍କେଟକୁ ତ ଭିତରକୁ ତ ଚାଲ, ରଖିବୁ ନାଇଁ, ଏଇଗୁଡ଼ା ଦେଉଛି। ଚାଲିଲୁ ମାର୍କେଟକୁ। ବାସ୍, ଅଳ୍ପ ଜିନିଷ ସପିଂ କରିବାର ଥିଲା। ଏମିତି ପିଲାଙ୍କର ଏମିତି ଡେଲି ୟୁଜ୍ ଡ୍ରେସ୍ ଟିକେ କିଣିବାର ଥିଲା, ସେଥିପାଇଁ ମାର୍କେଟ ଭିତରକୁ ଚାଲିଲୁ। ଛୋଟ ଛୋଟ ପିଲାଙ୍କର ଡ୍ରେସ୍ ଡେଲି ୟୁଜ୍ ପାଇଁ ମୁଁ କହିଲି, ଚାଲ ଟିକେ କିଣି ଦେଇକି ଆସିବା। ସିଏ ବି ଟିକେ ମଝିରେ ମଝିରେ ମାର୍କେଟଟା ଟିକେ ବୁଲି ଆସେ, ତାକୁ ବି ଭଲ ଲାଗେ, ମୋ ଝିଅଟାକୁ। କିଣାକିଣି କରିଦେଲୁ। କେଉଁଠି କ'ଣ କିଣିଲୁ, ସେଠି ଟିକେ ଆମେ ଭିଡ଼ିଓ କରିଦେଲୁ। ଏଇଟା ହେଉଛି ସ୍କୁଲ ୟୁନିଫର୍ମ ବିକ୍ରି ହେଉଥିବା ଗୋଟେ ଦୋକାନଟେ। ସ୍କୁଲ ୟୁନିଫର୍ମ ବିକ୍ରି ହୁଏ ଏଠି। ବାସ୍, ଚୁଡ଼ି, ଷ୍ଟେସନାରୀ ଏସବୁ ନେକଲେସ୍ ଟଙ୍ଗା ହେଇଛି, ସବୁ ନେକଲେସ୍ ଟଙ୍ଗା ହେଇଛି। ଆଉ ଏଠୁ କ'ଣ ଚୁଡ଼ି କ'ଣ ଥିଲା ନା କ'ଣ, ଏମିତି ଇୟରିଙ୍ଗସ୍ ସେଠି ଟଙ୍ଗା ହେଇଛି। ବାସ୍, ସେପଟେ ସବୁ ଯିଏ ଯାହାର ଯାହା କିଣିବା କଥା କିଣୁଛନ୍ତି। ବାସ୍, ହେଇକି ତାପରେ ଆମେ ଚାଲିଲୁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବାସନ କୁସନ ବିକ୍ରି କରିବାର ଜାଗା। କେତେ ବାସନ କୁସନ ଥୁଆ ହେଇଛି। ବାସନ କୁସନ ବାଟ ଦେଇକି ଆମେ ବହି କିଣି, ଯେଉଁ ଗୋଟେ ଜୋମେଟ୍ରି ବାକ୍ସ କିଣିବା ପାଇଁ ଯାଉଥିଲୁ। କହିଲେ, ମାମା, ମୋର ଗୋଟେ ଜୋମେଟ୍ରି ବାକ୍ସ ନାହିଁ, ଥିଲା ଭାଙ୍ଗି ଯାଇଥିଲା। ତ ଏଇ ବାଟ ଦେଇ ଗଲୁ। କେତେ ବାସନ କୁସନ ଥୁଆ ହେଇଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ଫୋନ୍ରେ ଅବଶ୍ୟ କ'ଣ ଦେଖାଯିବ ମୁଁ କହିପାରିବିନି, ରିଏଲି ବହୁତ ଆଟ୍ରାକ୍ଟିଭ୍। ହଁ, ଏଇଟା ହେଉଛି ବହି ଦୋକାନ। ବହିର ବହୁତ ବଡ଼ ଲଙ୍ଗ୍ ଲାଇନ୍ ଲାଗିଛି। ବଟ୍ ଏଇ ଦୋକାନରୁ ହିଁ ଆମର କିଣିବାର ଥିଲା ନା, ଫ୍ରଣ୍ଟରେ ଥିଲା ଦୋକାନଟା। ତ ଆଉ କାହିଁ ଭିତରକୁ ଯାଇଥାନ୍ତୁ? ସେଠି କିଣିଦେଲୁ ଗୋଟେ ଜୋମେଟ୍ରି ବାକ୍ସ ନେବା ପାଇଁ ମୋ ଝିଅ କହିଲା, ତ ଆମେ ଜୋମେଟ୍ରି ବାକ୍ସ କିଣିବୁ ବୋଲି ଦୋକାନକୁ ଗଲୁ। ସେ ସେଠୁ ଆମକୁ ପଛପଟକୁ ନେଇଗଲେ। ସେଠି ଜୋମେଟ୍ରି ବାକ୍ସ ଚୁଜ୍ କରୁଛି, କେଉଁଟା ନେବ ସେ ଭାଇ ଦେଖାଉଛନ୍ତି। ଜୋମେଟ୍ରି ବକ୍ସ ସେଇଟା କେଉଁଟା ନେବ ବୋଲି ଚୁଜ୍ କରୁଛି। କେଉଁଟା ନେବି, କେଉଁଟା ନେବି? ଏଇଟା ପସନ୍ଦ ହେଲାନି ନା, କାହିଁକି ନା ଏଇଟା ଡବଲ୍ ନଥିଲା, ଗୋଟେ ସିଙ୍ଗିଲ୍ କିଆ ଥିଲା। ଏଇ ଜୋମେଟ୍ରି ବାକ୍ସଟା ଚୁଜ୍ ହେଲା, ଏଇଟା ହିଁ ସିଲେକ୍ଟ ହେଲା, ଏଇଟା ହିଁ ନେବ ବୋଲି କହିଲା। ଓକେ, ଠିକ୍ ଅଛି। ଏଇ ଜୋମେଟ୍ରି ବାକ୍ସଟା ତାର ସିଲେକ୍ଟ ହେଲା, ରଖିଲା। ବର୍ତ୍ତମାନ ଆମେ ଚାଲିଲୁ, ସରିଗଲା। ଘରକୁ ଫେରିବା ଟାଇମ୍ ହେଇଗଲା। ତାଙ୍କୁ ପଇସା ଦେଇ ଦେଇକି ଘରକୁ ଯିବା ପାଇଁ ତୟାର ହେଲୁ। ବର୍ତ୍ତମାନ ଆମର ଘରକୁ ଫେରିବା ସମୟ ହେଇଗଲା, ମାନେ ସରିଗଲା ସବୁ ସପିଂ। ତେଣୁକରି ଆମେ ସବୁ କାମ ଛାଡ଼ିକି ଚାଲିଲୁ। ଶୋଷ ଜୋରସେ କଲା। ମାମା, କ'ଣ ପିଇବା? ମୁଁ କ'ଣ ପିଇବୁ? ଦେଇକି ଫ୍ରୁଟ୍ ଜୁସ୍ ଅଛି, ପିଇବୁ କି? ନା, ନାଇଁ, ମୁଁ ଫ୍ରୁଟି ପିଇବି। ଜୁସ୍ ବି ନାହିଁ, ମୁଁ ଫ୍ରୁଟି ପିଇବି, ମୋତେ ଫ୍ରୁଟି ଦେ। ଠିକ୍ ଅଛି। ସେଠି ତାକୁ ଫାଷ୍ଟ ଭାଇଙ୍କୁ କହିଲି, ସେ ଭାଇ ଗୋଟେ ଫ୍ରୁଟି ଦେଲେ। ମୁଁ, ହଉ, ତୁ ତ ଫ୍ରୁଟି ପିଇବୁ, ମୁଁ ବି ଟିକେ ଫ୍ରୁଟି ପିଇଦିଏ। ତେଣୁକରି ମୁଁ ବି ଟିକେ ଫ୍ରୁଟି ପିଇଦେଲି। ଏଠି ଭାଇ ଦେଖନ୍ତୁ, ଟିକେ ଚପଲ ସିଲେଇ କରୁଥିବା ଲୋକମାନେ ଛତା ଟାଣିକି ବସିଛନ୍ତି। ଚୁଡ଼ି, ସେ ସେଠୁ ଗୋଟେ ଫ୍ରୁଟି ପିଇଲା। ମୁଁ କହିଲି, ମୋ ପାଇଁ ବି ଗୋଟେ ଫ୍ରୁଟି ଆଣେ, ମୁଁ ଗୋଟେ ଫ୍ରୁଟି ପିଇଦେବି। ଆଉ ମା ଝିଅ ବସି ମିଶିକି ଫ୍ରୁଟି ପିଇଲୁ। ମୁଁ କହିଲି, ନାଇଁ, ମୁଁ ଠିଆ ହେଇକି ପିଇପାରିବିନି, ମୋ ଗୋଡ଼ ବି କ'ଣ ହେଇଗଲାଣି। ମୁଁ ସେଠି ବସିକି ଗୋଟେ ଫ୍ରୁଟି ପିଇଲି। ଏମିତି ସବୁ ମାର୍କେଟରୁ ଆମେ ସବୁ କାମ ସାରିକି ଫେରିଲୁ ଘରକୁ। ଆସିଲା ବେଳେ ବି ଆପଣମାନଙ୍କୁ ବାଟର ଦୃଶ୍ୟ ଦେଖାଇଦେବି, କାହିଁକିନା ସମସ୍ତେ ତ ଭୁବନେଶ୍ୱର ଏରିଆରେ ରହୁନାହାନ୍ତି ନା, ବାହାରେ ବି କେତେ ଲୋକ ରହୁଛନ୍ତି। ତ ଦେଖିବା ପାଇଁ କାଳେ ଭଲ ଲାଗିବ, ସେଥିପାଇଁ ଯାଇଛେ ତ ମାର୍କେଟ, ଚାଲ ଟିକେ ଭିଡ଼ିଓ କରିଦେବା। ଦର୍ଶକ ବନ୍ଧୁମାନେ ଦେଖିବେ, ଭୁବନେଶ୍ୱରରୁ କେତେ ଲୋକ ଦୂରରେ ବି ରହୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଆପଣ ତ ଶୁଣିଲେ କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କ'ଣ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଫ୍ରୁଟ୍ସ ସବୁ ବିକ୍ରି ହେଉଛି। ଯେଉଁ ନାଲିଆ ନାଲିଆ ଦେଖାହେଉଛି ଆଗରେ, ଏସବୁ ଫ୍ରୁଟ୍ସ, ସେଉ, କମଳା, ଅଙ୍ଗୁର, ଯାହା ସବୁ ଫ୍ରୁଟ୍ସ ଥୁଆ ହେଇଛି। ମୁଁ କରିଥାନ୍ତି, ବଟ୍ ଖରା ଜୋରସେ, ଏତେ ଜୋରସେ ହେଉଛି ଯେ ନାଇଁ, ଆଉ କରିହେବନି। ସେଠୁ ଅଟୋରେ ବସିକି ସିଧା ଘରକୁ ବାଗେଇଲୁ। ଘରକୁ ନ ଗଲେ ହେବନି, ଖରା ଜୋରସେ ହେଲାଣି। ପିଲାଟାକୁ ବି ନେଇଛି। ହଉ, ଠିକ୍ ଅଛି। ଏବେ ଆପଣ ଦେଖୁଥିବେ ରୋଡ଼ର ଦୃଶ୍ୟ। ମୁଁ ଆପଣଙ୍କର ବି ରହୁଛି। ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଜୟ ମା। ଭାଇ, ବସ୍ କ'ଣ ସବୁ ଏଇବାଟେ ଯାଉଛନ୍ତି? ବସ୍ ବରମୁଣ୍ଡାକୁ ବସ୍ କ'ଣ ଯାଉନି ସେପଟେ? ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଅଗଣା। ଘରେ ପହଞ୍ଚିଗଲୁ ଆଉ ନୂଆ ଡ୍ରେସ୍ ଯାହା ବି ଆଣିଥିଲୁ ପିନ୍ଧିକି ବସି ପଡ଼ିଲେ ମୋ ଦୁଇଟା ଝିଅ।